ଆପଣ ଦେଖନ୍ତୁ ଏବେ ସାରା ଓଡ଼ିଶାରେ 24 ବର୍ଷ ହୋଇଗଲାଣି ଯେଉଁ ଦୁର୍ନୀତି ଅତ୍ୟାଚାର ଯେଉଁ ନବୀନ ସରକାରଙ୍କର ମନମୁଖୀ ଶାସନ ଚାଲିଛି ତାହାର ବିରୁଦ୍ଧରେ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନ୍ୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ପ୍ରତ୍ୟେକ ବ୍ଲକ ଅଫିସ ଗୁଡ଼ାକରେ ଯେଉଁ ଦୁର୍ନୀତି ଯେଉଁ ପିସି କାରବାର ଚାଲିଛି ଆପଣମାନେ ଦେଖନ୍ତୁ 9 ଦଫା ଦାବି ନେଇ ଆମର ଶରତ ପଟ୍ଟନାୟକ ଯିଏକି ଡାକରା ଦେଇଛନ୍ତି ସାରା ଓଡ଼ିଶାରେ କଂଗ୍ରେସ ଦଳ ପ୍ରତ୍ୟେକ ବ୍ଲକର ବ୍ଲକ ଅଫିସ ସାମ୍ନାରେ ତାର ଆଜିର ଧାରଣା ରଖିଛି ତାର ମୂଳ ଲକ୍ଷ୍ୟ ରହିଛି 9ଟି ଦାବି ନେଇ 9ଟି ଦଫା ନେଇ ଆମେମାନେ ଆଜି ଏ ଦାବି ରଖିଛୁ ଦେଖନ୍ତୁ ଆମର ଅଛନ୍ତି ମହିଳା ରାଜ୍ୟ ମହିଳା ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ସେ ଆଜି ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ସେ ଅଛନ୍ତି ତାଙ୍କର ମଧ୍ୟ ଡାକରା ଅଛି କୋରେଇ କଂଗ୍ରେସରେ ଆପଣମାନେ ଦେଖନ୍ତୁ କୋରେଇରେ ଯେଉଁ ପଞ୍ଚାୟତ ଅଫିସ ଚାଲିଛି ବ୍ଲକରେ ଏଠି ଯେଉଁ ବିଡ଼ିଓ ବସିଛନ୍ତି ଯେଉଁ ଅଫିସରମାନେ ଅଛନ୍ତି ଏଠି ସେମାନେ ସବୁ ବିଜେଡ଼ିର ଶାସକ ସବୁ ବିଜେଡ଼ି ଅଧୀନରେ ସେମାନେ ଅଛନ୍ତି କୋରେଇ କଂଗ୍ରେସର ନିଶ୍ଚିନ୍ତ ଭାବରେ ଆମର ଏଠି ଧାରଣା ଦିଆଯିବ ଆମେ ଅନଶନ କରିବୁ ଦରକାର ପଡ଼ିଲେ ଯେପର୍ଯ୍ୟନ୍ତ ଏ ଦୁର୍ନୀତି ନ ହଟିଛି ସେ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଭାବରେ ମହିଳା କଂଗ୍ରେସ ହେଉ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ କଂଗ୍ରେସ ଦଳ ଧାରଣା ଦେବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ଯେପର୍ଯ୍ୟନ୍ତ ଏ ଦୁର୍ନୀତି ନ ହଟିଛି ଆମେମାନେ ଏ ଧାରଣାରେ ଓହରିବୁନୁ।